ଆପଣ ଜାଣିଛନ୍ତି ମୁଁ ଏ ଜାଗାକୁ ଯାଉଛି, ଏ ଜାଗାକୁ ଯିବି ମାନେ ମୋତେ ଏଇ ଟାଇପ୍ର ଲୋକ ମିଳିବେ ଆଉ ଏଠି ଏଇଆ ହିଁ କନଭରସେସନ୍ ହେବ। ତ ଆପଣ ଟ୍ରାଏ କରନ୍ତୁ ସେ ଲୋକ, ସେମିତି ଇନସିଡେଣ୍ଟ, ସେ ପ୍ଲେସ୍, ସେଗୁଡ଼ା ସବୁ ଆଭଏଡ଼ କରିବାକୁ। କାରଣ ଏଗୁଡ଼ା ନା ସବୁ ନେଗେଟିଭ୍ ଟ୍ରିଗରିଂ ଥିଙ୍ଗସ୍, ଆଉ ଏଗୁଡ଼ାକ ଆପଣଙ୍କ ମାଇଣ୍ଡକୁ ନେଗେଟିଭିଟି ଯୋଗାଏ। ଆଉ ଯେତେବେଳେ ଏ ନେଗେଟିଭିଟି ଆସେ ନା, ଇନଷ୍ଟାଣ୍ଟ ଆପଣ ସେ ପ୍ଲେସ୍ରେ କ'ଣ କରିବେ, କିଛି ପଜିଟିଭ୍ ସୋର୍ସ ନିଜ ମାଇଣ୍ଡକୁ ଦିଅନ୍ତୁ। ଆଉ ହଁ, କେମିତି ପଜିଟିଭ୍ ସୋର୍ସ ଦେବା ଆଉ ଗୋଟେ ପଏଣ୍ଟ ପରେ ମୁଁ ଆପଣଙ୍କୁ କହିବି। ସେମ୍ ଫ୍ୟାମିଲିରେ ବି ନେଗେଟିଭ୍ ଟ୍ରିଗରିଂ ଲୋକ ମିଳନ୍ତି। ସେଠି ବି ନେଗେଟିଭ୍ ଥିଙ୍ଗସ୍ ବହୁତ ହାପେନ୍ ହୁଏ, କିନ୍ତୁ ସେ ଜାଗାରେ ଆପଣଙ୍କୁ ସମାନ ଫ୍ୟାମିଲିରେ ରହିବି 24 ଘଣ୍ଟା କିଛି ଲୋକଙ୍କୁ ଦେବା ଦରକାର ନାହିଁ। ଯେତିକି ନିଡ଼ି, ଯେତିକି ଆପଣଙ୍କ ଡ୍ୟୁଟି, ଆପଣ ସେତିକି ସମୟ ଦେଇ ଦିଅନ୍ତୁ, ବାକି ଆପଣ ନିଜ କାମରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଆହୁରି କାମ ଥିବ ନା, ଥୋଡ଼ି ନା ତାଙ୍କରି ସହିତ ବସିକିରି ମାନେ ନେଗେଟିଭିଟି ଡିସ୍କସନ୍ କରିବା, ନେଗେଟିଭ୍ ଏନର୍ଜି ତାଙ୍କଠାରୁ ଆଣିବା ଗୋଟେ ଜାଗାରେ ରହିକି। ତ ଏସବୁ କରନ୍ତୁନି। କିଛି ସମୟ ଦେଇଦେଲେ ବାସ୍ ଆପଣ ଆପଣଙ୍କ ନିଜ କାମରେ ଧ୍ୟାନ ଦିଅନ୍ତୁ। ଏଇଟା ହେଲା ଟ୍ରିକ୍ କି ସେମ୍ ଜାଗାରେ ରହିବି ନେଗେଟିଭ୍ ଲୋକଙ୍କ ସହିତ ଆପଣ କେମିତି ରହିବେ।